जय जगन्नाथ सांग माने एमबीए चैलेंज वन को आपण मान को स्वागत। आज आम चैलेंज करने जाऊँ इपी नूडल्स चैलेंज। चलो लेट्स गो। Three, two, one, start. भाई तुम्हें तो जितना बड़ा कौन भाई भाई मु फर्स्ट टाइम हो रही छी मोर वीडियो भितरे जतरा वीडियो दी हेची भाई गला थर भी जेते ना भाई गला थर भौणी हो रही थिला मु नहीं एई थर तो कम बैक भाई भाई डन भाई स्प्राइट भी अच्छी स्प्राइट काउंट नहीं भाई स्प्राइट खाली सपोर्ट भाई नहीं भाई सर तो तुम्हारा
ସବୁଥର ତ ଭାଇ ଜିତୁଥିଲେ, ଏଥର ଭାଇ ମୁଁ ଅଛି। ଆରେ ଭାଇ ପୁରା ଝାଳ ଝାଳ। ମୋର ଭାଇ ତ ଡନ୍, ଭାଇର ବି ଆହୁରି ଅଛି ଦେଖ। ଚାଲ ଭାଇ ଚିଟିଂ କଲ, ମୋ ଚାମଚ ନେଇଗଲ ତମେ। ଭାଇ ମୋର ତମେ ନେଲ, ମୁଁ ତମର ନାହିଁ। ଭାଇ ଚିଟିଂ ଆଙ୍କି କରୁଛ ପୁଣି ଆମର। ଚାଲ ଭାଇ, ଭାଇ ତ ଏଇଟା ସରେଇବେ, ଆମେ ଏବେ ଲାଷ୍ଟରେ ମିଶିବା। ଚାଲ ଆଉ ଆଜି ଚ୍ୟାଲେଞ୍ଜ ତ ମୁଁ ଜିତିଲି, ଭାଇ ଆମର ହାରିଗଲେ। ଆଉ ଭାଇ ହାରିକି କେମିତି ଲାଗୁଛି? ଭାଇ ଫାଷ୍ଟ ଗୁପଚୁପ ଭିଡିଓ ମୁଁ ଜିତିଥିଲି, ଆଉ ପନିଶମେଣ୍ଟ ହଁ ଭାଇ ପନିଶମେଣ୍ଟରେ ତ କଞ୍ଚା ଲଙ୍କା ଖାଇବାକୁ ପଡିଥିଲା ମତେ। ଆଉ ସେକେଣ୍ଡ ଚ୍ୟାଲେଞ୍ଜ ରେ ବି ମୁଁ ଜିତିଥିଲି, ଯାହାକି ଚକୋଲେଟ ଚ୍ୟାଲେଞ୍ଜ ଥିଲା। ସେଥିରେ ବି ଭାଇଙ୍କୁ କିଛି ପନିଶମେଣ୍ଟ ନଥିଲା, କାହିଁକି ନା ଆମର ସବସ୍କ୍ରାଇବର ଉପରେ ଥିଲା, ଯାହା କମେଣ୍ଟ କରିବେ ତାହା ପନିଶମେଣ୍ଟ ମିଳିବ। ଆପଣ ମାନେ ତ କିଛି କମେଣ୍ଟ କଲେନି, ଭାଇ ବଞ୍ଚିଗଲେ। ଏଇ ଚ୍ୟାଲେଞ୍ଜ ଏଇ ଯୋଉ ଭିଡିଓରେ ବି ଆପଣଙ୍କ ଉପରେ ରହିଲା, କମେଣ୍ଟ କରନ୍ତୁ ଭାଇ କି କଣ ପନିଶମେଣ୍ଟ ମିଳିବ, କଣ ଦବା ଭାଇ ପନିଶମେଣ୍ଟ ରେଡି ହେଇଥାଉ। ଆଉ ଆଜିର ସାଉଟ ଆଉଟ ପାଇଁ କହିଦିଅନ୍ତୁ। ଆଜି ସାଉଟ ଆଉଟ ତ ଭାଇ ଟିଏସ୍ ଗେମିଙ୍ଗ ଭାଇ, ବାଦଲ ଭାଇ ଫାଇନାଲି କମବ୍ୟାକ କରିଛନ୍ତି। ଭାଇ କମବ୍ୟାକ ତ କରିଛନ୍ତି ଭାଇ, କମବ୍ୟାକ ନାହିଁ ବାସ୍ ଏମବିଏ ଚ୍ୟାଲେଞ୍ଜ ଜୋନରେ ଏବେ ଖାଲି ସିରିଜ ଲାଗିବ, ବାସ୍ ୱିନିଂ ଲୁଜର। ହଁ ଟିଏସ୍ ଗେମିଙ୍ଗ ଭାଇ, ଆପଣ କମେଣ୍ଟ କରୁଛ ତାହା ଆମକୁ ବହୁତ ଖୁସି ଲାଗୁଛି। ବାସ୍ ଆମ ଭାଇ ପାଇଁ କଣ ପନିଶମେଣ୍ଟ ସଜେଷ୍ଟ କର ଭାଇ, ଆପଣ କମେଣ୍ଟ କରନ୍ତୁ କଣ ଭାଇଙ୍କୁ ପନିଶମେଣ୍ଟ ମିଳିବ, କଣ ଦବା। ଆଉ ଯାହା କମେଣ୍ଟ ଆଉ ପନିଶମେଣ୍ଟ ୟୁନିକ୍ ଲାଗିବ ତାକୁ ନେକ୍ସଟ ଭିଡିଓରେ ଆମେ ସାଉଟ ଆଉଟ ଦେବୁ, ଆଉ ଆମର ମେସେଜ ବକ୍ସରେ ପିନ୍ କରିବୁ। ତ ଭାଇ ଟିଏସ୍ ଗେମିଙ୍ଗ ଭାଇ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରିବା ଭୁଲନ୍ତୁ ନାହିଁ। ହଁ ରୁକ ଭାଇ ରହିଯାଅ, ମୁଁ କହିଯାଉଛି ଭାଇ ଟିଏସ୍ ଗେମିଙ୍ଗ ଭାଇ, ଏଥର ଆପଣ ମାନେ ତ ବହୁତ ସପୋର୍ଟ କରୁଛୁ ଟିଏସ୍ ଗେମିଙ୍ଗ ଭାଇ ଆପଣ। ଆଉ ଭାଇ ପାଇଁ ବି ପନିଶମେଣ୍ଟ ରେଡି କରି ରଖିଥ, କଣ ଦବା ଭାଇକୁ ପାଇଁ ନେକ୍ସଟ ଭିଡିଓରେ ଭାଇଙ୍କୁ ପନିଶମେଣ୍ଟ ଦବାକୁ। ପନିଶମେଣ୍ଟ ଛାଡ, କିନ୍ତୁ ନେକ୍ସଟ ଭିଡିଓ କଣ ଆଣିବା ସେଇଟା ବି କମେଣ୍ଟ କରିଦିଅନ୍ତୁ। ହଁ ସେଇଟା ବି କାହା ଉପରେ ଦରକାର। ଚାଲ ଆଜିର ଭିଡିଓ ଏଇଠି ଶେଷ କରିବା, ଆଉ ଏମବିଏ ଚ୍ୟାଲେଞ୍ଜ ଜୋନକୁ ଲାଇକ୍ ସେୟାର ସପୋର୍ଟ ଜରୁର କରିବେ। ଜୟ ଜଗନ୍ନାଥ।